ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦୟାକରି ଧ୍ୟାନ ଦିଅନ୍ତୁ। ମୁଁ ଯାହା କହିବାକୁ ଯାଉଛି, ଆପଣ ତାହା ନିଶ୍ଚୟ ଶୁଣିପାରୁଥିବେ। ଆଜି ମୁଁ ଯାହା କହୁଅଛି, ତାହା ପ୍ରକୃତ ସତ୍ୟ ଅଟେ। ମୁଁ ଆଜି କହୁଅଛି ଯେ ଆମର ଖାଇବାର ସମସ୍ୟା। ଯଦି ଆମେ ଖାଦ୍ୟକୁ ଠିକ୍ ଭାବରେ ଖାଉ, ତାହା ତେବେ ଠିକ୍ ଭାବରେ ହଜମ ହୁଏ। କିନ୍ତୁ ଯଦି ଆମେ ଖାଦ୍ୟକୁ ଶବ୍ଦ କରି ଖାଇବା, ତେବେ ଆପଣମାନେ ବହୁତ ସମ୍ମୁଖୀନ ହେବେ ସମସ୍ୟାର। ତେଣୁ ମୁଁ ଆପଣଙ୍କୁ ଏକ ତରିକା କହୁଅଛି ଯେ ଯାହାଫଳରେ ଆମ ଆପଣମାନେ ଆପଣମାନଙ୍କର ଶରୀରକୁ ସୁସ୍ଥ ରଖିପାରିବେ। ଧ୍ୟାନ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ। ଆପଣମାନଙ୍କୁ କହୁଛି ଯେ ମୁଁ ଏହି ଖାଦ୍ୟର ସମସ୍ୟାକୁ କିପରି ଭାବରେ ସଲ୍ଭ କରିପାରିବି। ଆପଣମାନଙ୍କୁ ମୁଁ କହୁଅଛି ଯେ ଏହି ଖାଦ୍ୟକୁ ଆମେ ଖାଇବା କିପରି। ଯଦି ଆମେ ଖାଦ୍ୟକୁ କୌଣସି ଶବ୍ଦ କରି ନ ଖାଇବା, ତାହା ତେବେ ଶୀଘ୍ର ହଜମ ହୋଇଥାଏ, ଯାହାଫଳରେ ଆମର ରାତ୍ରି ଅନିଦ୍ରା, ମୁଣ୍ଡ ବ୍ୟଥା ଓ ଚିନ୍ତା ମଧ୍ୟ ରହିନଥାଏ। ଯଦି ମୋ କଥା ଆପଣଙ୍କୁ ଭଲ ଲାଗିବ, ତାହେଲେ ତେବେ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଏହି ଖାଦ୍ୟକୁ ଆମେ କୌଣସି ଅଲଗା ପ୍ରକାରରେ ଖାଇବା, ତାହା ତେବେ ଅନ୍ୟ ଲୋକମାନେ ଯଦି ଶୁଣିବେ, ତାହା ତେବେ ସେମାନେ ଖରାପ ଭାବିବେ। ଏହା ମଧ୍ୟ ତାହାର ଏକ ଅପକାର। ତେଣୁ ଆମେମାନେ ସର୍ବଦା ଖାଦ୍ୟକୁ ଭଲ ଭାବରେ ଖାଇବା, ଯାହାଫଳରେ ଆମେମାନେ ଆମ ଜୀବନରେ ଭଲ ଭାବରେ ରହିପାରିବା। ଏହାଦ୍ୱାରା ଆମର ଚିନ୍ତା, ରୋଗ, ଭୟ, ସ୍ୱପ୍ନ, ଦୁଃସ୍ୱପ୍ନ, ଡର, ଭୟ ସବୁ ଦୂର ହୋଇଥାଏ। ତେଣୁ ଆପଣମାନେ ମୋର ଏହି କଥାଟିକୁ ଭଲ ଭାବରେ ବୁଝି ସାରିବେଣି। ତେଣୁ ଆପଣମାନେ ଏହି କଥାଟିକୁ ଶୁଣି ସାରିଲା ପରେ ଆପଣ ମୋ କଥାଟିକି ଯଦି ଭଲ ଲାଗିଥାଏ, ତେବେ ଅନ୍ୟମାନଙ୍କ ଠାରୁ ସେୟାର କରନ୍ତୁ, ଯାହାଫଳରେ ଏହା ବିଷୟରେ ଲୋକମାନେ ସମସ୍ତେ ଜାଣିପାରିବେ। ଧନ୍ୟବାଦ।